ରାସନ କାର୍ଡ଼କୁ ନେଇ ସରକାରଙ୍କ ବଡ଼ ଘୋଷଣା। ଜାଣନ୍ତୁ ନୂଆ ଆବେଦନକାରୀଙ୍କୁ କେବେ ମିଳିବ ଏବଂ କାହାର କଟିବ। ରାଜ୍ୟରେ ରାସନ କାର୍ଡ଼କୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ନୂଆ ଆବେଦନକାରୀଙ୍କୁ ମାସକ ପରେ ରାସନ କାର୍ଡ଼ ମିଳିବ ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଏହା ସହିତ ଖୁବ୍ ଶୀଘ୍ର ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ଼ରୁ ବାଦ୍ ଦିଆଯିବ, ସେମାନଙ୍କ କାର୍ଡ଼ କଟାଯିବ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ତେବେ କାହାକୁ କାର୍ଡ଼ ମିଳିବ ଏବଂ କାହାର କଟିବ, ଏନେଇ ବି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଇ-କେୱାଇସି ଯାଞ୍ଚ ପରେ ହିତାଧିକାରୀମାନଙ୍କୁ ରାସନ କାର୍ଡ଼ ପ୍ରଦାନ କରାଯିବ। ତେବେ କିଏ ପାଇବେ ରାସନ କାର୍ଡ଼, ଆସନ୍ତୁ ଜାଣିବା। ବାସହୀନ ଲୋକଙ୍କୁ ମିଳିବ ରାସନ କାର୍ଡ଼। ଭିକ୍ଷାବୃତ୍ତି କରି ଜୀବନ ନିର୍ବାହ କରୁଥିବା ପରିବାର ପାଇବେ କାର୍ଡ଼। ସମସ୍ତ ଆଦିମ ଆଦିବାସୀ ପରିବାର ସମୂହ, ରାଜ୍ୟ ବା କେନ୍ଦ୍ର ସରକାରଙ୍କ ବିଧବା ଭତ୍ତା ପାଉଥିବା ପରିବାର, ସେମାନଙ୍କୁ ମିଳିବ। ପରିବାରର କୌଣସି ସଦସ୍ୟ 40 ପ୍ରତିଶତରୁ ଅଧିକ ଦିବ୍ୟାଙ୍ଗ ହୋଇଥିଲେ ସେମାନଙ୍କୁ ମଧ୍ୟ ରାସନ କାର୍ଡ଼ ଦିଆଯିବ। ତେବେ ଆସନ୍ତୁ ଜାଣିବା କାହାର କଟିବ। ପରିବାରର କୌଣସି ସଦସ୍ୟ ପଞ୍ଜୀକୃତ ଯାନର ମାଲିକ ହୋଇଥିଲେ ସେମାନଙ୍କର କଟିଯିବ। ପରିବାରର କୌଣସି ସଦସ୍ୟଙ୍କ ନାମରେ କୃଷି ଯନ୍ତ୍ରପାତି ପଞ୍ଜୀକୃତ ହୋଇଥିଲେ ସେମାନଙ୍କର ମଧ୍ୟ କଟିଯିବ। ପରିବାରର ଯେକୌଣସି ସଦସ୍ୟ ସରକାରୀ କର୍ମଚାରୀ ହୋଇଥିଲେ ସେମାନଙ୍କର ମଧ୍ୟ କଟିଯିବ। ସହରାଞ୍ଚଳରେ ବେସରକାରୀ ସଂସ୍ଥାରେ 15,000ରୁ ଅଧିକ ଦରମା ପାଉଥିଲେ ସେମାନଙ୍କର ମଧ୍ୟ କଟିଯିବ। ଗ୍ରାମାଞ୍ଚଳରେ ବେସରକାରୀ ସଂସ୍ଥାରେ 10,000ରୁ ଅଧିକ ଦରମା ପାଉଥିଲେ ତାଙ୍କର ମଧ୍ୟ କଟିଯିବ। ପରିବାର ସଦସ୍ୟ ଆୟକର କିମ୍ବା ବୃତ୍ତିକର ଦେଉଥିଲେ ସେମାନଙ୍କର ମଧ୍ୟ କଟିଯିବ। ସହରାଞ୍ଚଳରେ ପରିବାରର କୌଣସି ସଦସ୍ୟ 15,000ରୁ ଅଧିକ ଏବଂ ଗ୍ରାମାଞ୍ଚଳରେ 10,000ରୁ ଅଧିକ ପେନ୍ସନ୍ ପାଉଥିଲେ, ପରିବାରରେ 2 କିଲୋୱାଟ୍ କିମ୍ବା ବିଦ୍ୟୁତ ବିଦ୍ୟୁତ ସଂଯୋଗ ଥିଲେ ସେମାନଙ୍କ ମଧ୍ୟ କଟିଯିବ। ଏପରି ସଠିକ୍ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏପରି ସଠିକ୍ ଅପଡେଟ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଏବଂ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ସେୟାର କରନ୍ତୁ।